ଲୁଟୁଛି ମହାନଦୀ। ପ୍ରତିଦିନ ମହାନଦୀ ଗର୍ଭରୁ ଚୋରା ବାଲି ଚାଲାଣ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଅନ୍ତର୍ଗତ ଦୁର୍ଦୁରା ଠାରେ ଥିବା ମହାନଦୀ ପଠାରୁ ଜେସିବି ଲଗାଇ ଖୋଳାଯାଉଛି ବାଲି। ଆଉ ପ୍ରତିଦିନ ଶହ ଶହ ଟ୍ରିପ୍ ବାଲି ପଡ଼ୋଶୀ ଅନୁଗୁଳ, ସମ୍ବଲପୁର ଓ ବୌଦ୍ଧ ଜିଲ୍ଲାକୁ ଚାଲାଣ ହେଉଛି, ଫଳରେ ଦିନକୁ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରିଲୁଟ ହେଉଥିବା ଅଭିଯୋଗ ହୋଇଛି। ବିନା ଟେଣ୍ଡରରେ ବେଆଇନ ଭାବେ ମାସ ମାସ ଧରି ବାଲି ଚୋରା ଚାଲାଣ ହେଉଥିଲେ ମଧ୍ୟ ସବୁ ଜାଣି ଚୁପ୍ ବସିଛି ପ୍ରଶାସନ। ଦୁଦୁରା ବାଲିଘାଟରୁ ବାଲି ଯାଉଛି, ଲୋକମାନେ ଜନସାଧାରଣ କି ଇନ୍ଦିରା ଆବାସଟେ କି କୌଣସି ଏଇଟା ବାଲିଧୁରା ନେଲେ ବହୁତ ପ୍ରୋବ୍ଲେମ୍ ପାଉଛେ, ତାର୍ ଲାଗି ହଇରାଣ ହେଉଛନ୍, ଗାଡ଼ି ମଟର ବି ଧରୁଛନ୍। ଏଥିରେ ସରକାର ପୁରା ନିରବଦ୍ରଷ୍ଟା, ଏହି କାହାକେ କିଛି କରବାର ନାହିଁ, ଆର୍ ସେମାନେ ସୁବିଧାରେ ବାଲି ଉଠାଉଛନ୍, ଅଥଚ ଲୋକାଲ ଲୋକ ଏଇନେ ହଇରାଣ ହେଉଛନ୍, ରାଜସ୍ୱ ସରକାରଙ୍କର ହାନି ହେଉଛି। ହଁ, ପିତାମହୁଲ ମହାନଦୀ ଘାଟରୁ ଦୈନିକ ଶହ ଶହ ଡମ୍ଫର ବାଟେ ବାଲି ଚୋରା ଚାଲାଣ ହେଉଛି ଆମେ ଏଇ ରାସ୍ତାରେ ପ୍ରତ୍ୟେକ ଦିନ। ତ ମୁଖ୍ୟ କଥା ହେଲା, ଏଇଟା ଆମର ବୀର ମହାରାଜପୁର ତହସିଲର ତହସିଲଦାର କିମ୍ବା ପ୍ରଶାସନ ଅଧିକାରୀ ଏବଂ ରାଜନେତାମାନଙ୍କର ଏଥିରେ ସମ୍ପୃକ୍ତି ରହିଛେ, ଯାହାର ଦ୍ୱାରା ଦୈନିକ ମାନେ ହଜାର ହଜାର କୋଟି, ଯେନ୍ଟାକି ଆମର ଲକ୍ଷ ଲକ୍ଷ ଟଙ୍କା କହେମା, ଏତ୍କି ଟଙ୍କା ରାଜସ୍ୱ ଡେଲି ମାନେ ହରିଲୁଟ ହେଉଛେ। ତ ଇତାର ଉପରେ ପ୍ରଶାସନ ଦୃଷ୍ଟି ଦେଇକିରି ଯଦି କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇତେ ଆମେ ଖୁସି ହେଇତୁ। ବୀର ମହାରାଜପୁର ତହସିଲ ଅଞ୍ଚଳରେ ଥିବା ଦୁର୍ଦୁରାର ଦୁଇଟି ବାଲିଘାଟ ନିଲାମ ପାଇଁ ଗତ ନଭେମ୍ବର ମାସରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଟେଣ୍ଡର ପ୍ରକ୍ରିୟାରେ ପାଞ୍ଚ ଜଣ ଭାଗ ନେଇଥିବା ବେଳେ ବର୍ତ୍ତମାନ ଏହି ନିଲାମ ହାଇକୋର୍ଟରେ ଷ୍ଟେ ହୋଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହି ଘାଟରୁ ଦୈନନ୍ଦିନ ବେଆଇନ ଭାବେ ଶହ ଶହ ଟ୍ରିପ୍ ବାଲି ଚୋରା ଚାଲାଣ ହେଉଛି। ଏହି ଚୋରା ଚାଲାଣରେ ରାଜନୈତିକ ସମ୍ପୃକ୍ତି ଥିବା ଅଭିଯୋଗ ହେଉଛି। ଶାସକ ଦଳର ମନ୍ତ୍ରୀଙ୍କ ନିଜ ଲୋକ ଏହି ଚୋରା ଚାଲାଣରେ ସମ୍ପୃକ୍ତ ଥିବାରୁ ପ୍ରଶାସନ ସବୁ ଜାଣି ଅନ୍ଧ ସାଜିଥିବା ଅଭିଯୋଗ କରିଛନ୍ତି ବିରୋଧୀ। ଦେଖୁନ୍, ମହାନଦୀର ଦୁର୍ଦୁରା ଘାଟରୁ ଦୀର୍ଘ ବର୍ଷ ଧରିକିରି ଡମ୍ଫର ଜରିଆରେ ବାଲି ଚାଲାଣ ହେଉଛି, ଏବଂ ଏଥିରେ ସିଧାସଳଖ ସ୍ଥାନୀୟ ପ୍ରଶାସନ ଏବଂ ରାଜନେତା ସଂଶ୍ଲିଷ୍ଟ ଅଛନ୍, ବିଧାୟକଙ୍କ ନିଜ ଦଳ ଲୋକ ସେଥିରେ ସଂଶ୍ଲିଷ୍ଟ ହେଇଛନ୍। ଆମେ ବାରମ୍ବାର ପ୍ରଶାସନର ଦୃଷ୍ଟିକି ଆଣିଲେ ବି ତାର କୌଣସି ସୁଫଳ ନାହିଁ ହେବାର। ମଝିରେ ଟେଣ୍ଡର ବାହାରିଥିଲା ଏବଂ ସେ ଟେଣ୍ଡର ପରେ ହାଇକୋର୍ଟ ହେଇଛି, ହାଇକୋର୍ଟ ହେବାର ସତ୍ତ୍ୱେ ସେ ଘାଟରୁ ବାଲି ଉଠୁଛି କେମିତି? ସମ୍ପୂର୍ଣ୍ଣ ଭାବରେ ସ୍ଥାନୀୟ ବିଧାୟକଙ୍କର ଭାଗିଦାରୀ ରହିଛେ। ଯଦି ଏଇଟା ବନ୍ଦ ନାଇଁ ହେବା ବୋଲେ ଆଗାମୀ ଦିନରେ ଆମେ ଦୁର୍ବଳ ଆନ୍ଦୋଳନ କରିମୁ, ସେଥିଲାଗି ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଦାୟୀ ରହିବା। ଯେଉଁ ଚୋରା ଚାଲାଣ କଥା ଆପଣ କହୁଛନ୍ତି, ସେ କେସରେ ମଧ୍ୟ ଆମେ RI ଏବଂ ଆମ ତହସିଲଦାର ମଧ୍ୟ ପ୍ରତ୍ୟେକ ଭାବେ ବହୁତ ଥର ଆମେ ତାକୁ ଏନକ୍ୱାରି କରିଛୁ। ସେଥିପାଇଁ କେମିତି ଚୋରା ଚାଲାଣ ନ ହେବ, ଆମେ 6ଟି ଜାଗାରେ ଟ୍ରେଞ୍ଚ ଖୋଳିଦେଇଛୁ। ତା ସତ୍ତ୍ୱେ ବି ଯଦି କୌଣସି ବାଟେ ଗାଡ଼ି ଯାଉଥିବ ଏବଂ ଅନ୍ଧାର ସୁଯୋଗ ନେଇ ମଧ୍ୟ ଗାଡ଼ିମାନେ ଚୋରା ଚାଲାଣ କରିଥାଇ ପାରନ୍ତି, ତେବେ ଆବଶ୍ୟକ ଯାହା ସବୁ ପଦକ୍ଷେପ ନିଆଯିବ ଏବଂ ତଦନ୍ତ କରାଯିବ, ଆମେ ତା'ପରେ କାର୍ଯ୍ୟାନୁଷ୍ଠାନ କରିବୁ। ଏମିତି ଶୁଣାଯାଉଛି, କିନ୍ତୁ ମୁଁ ମଧ୍ୟ 2-3 ଥର ଯାଇଛି, ସେଠି ମଧ୍ୟ ଦେଖିଲି କୌଣସି ଗାଡ଼ି ପାଇଲିନି। କିନ୍ତୁ ଆପଣମାନେ କହୁଛନ୍ତି ଆମେ ମାନେ ତୁରନ୍ତ ତା'ପରେ କାର୍ଯ୍ୟାନୁଷ୍ଠାନ ନେବୁ। ଦୁର୍ଦୁରା ମହାନଦୀ ପଠାରୁ ଖୁଲମଖୁଲା ଭାବରେ ବାଲି ଚୋରା ଚାଲାଣ ହେଉଥିବା ବେଳେ ସ୍ଥାନୀୟ ତହସିଲଦାରଙ୍କ କାର୍ଯ୍ୟକଳାପ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।